ଅଛନ୍ତି କିନ୍ତୁ ଆଜି ଆମେ ଏଇ ଫୁଲ ଗଛର ଆରମ୍ଭ କରିବା। ଇଏ ଆମର ଫୁଲ ଗଛ, ଇଏ ଆମର ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ। ଇଏ ଆମର ଫୁଲ ଦେଖନ୍ତୁ, ଦେଖିଲେ ତ ଆପଣ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ। ଫୁଲ ଗଛ ଦେଖନ୍ତୁ, ଏଇଟା ବି ଫୁଲ ଗଛଟା କହ। এইটু আরম্ভ করা হয়েছে।